ମହାକାର୍ତ୍ତିକ ବ୍ରତର ଆଜି ହେଉଛି ଦ୍ୱିତୀୟ ଦିନ। ଏହା ଏକ ମାସ ଧରି ଚାଲିବ ଏବଂ ବ୍ରତଧାରୀମାନେ ବଡ଼ି ଭୋରରୁ ଉଠି ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ସହିତ ଗୁଆ ନଡ଼ିଆ ଟେକି ମା ବୃନ୍ଦାବତୀଙ୍କ ନିକଟରେ ବ୍ରାହ୍ମଣଙ୍କ ଦ୍ୱାରା କାର୍ତ୍ତିକ ବ୍ରତ ପାଇଁ ସଂକଳ୍ପ କରି ପୂଜା ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ମହା ଧାର୍ମିକ ମାସ କାର୍ତ୍ତିକର ଆଜି ଦ୍ୱିତୀୟ ଦିନ ରହୁଛି, ହବିଷ୍ୟାଳିମାନେ କିଭଳି ପୂଜା କରୁଛନ୍ତି, କ'ଣ ରହୁଛି ପୁରା ଦୃଶ୍ୟ? ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ମହାକାର୍ତ୍ତିକ ବ୍ରତର ଆଜି ହେଉଛି ଦ୍ୱିତୀୟ ଦିବସ ଏବଂ ଚଳଚଞ୍ଚଳ ଶ୍ରୀକ୍ଷେତ୍ରର ବିଭିନ୍ନ ହବିଷ୍ୟାଳି ସେଣ୍ଟର ଏବଂ ଏଥିସହିତ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ସମସ୍ତ ମାଆମାନେ ସକାଳୁ ସକାଳୁ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ଚଉରା ମୂଳେ ରାଧା ଦାମୋଦର ପୂଜା କରୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି, ତ ସମ୍ପୂର୍ଣ୍ଣ ଭାବେ ଇଏ ତାଜା ଚିତ୍ର ଦେଖିପାରୁଥିବେ ବୃନ୍ଦାବତୀ ନିବାସର ଦୃଶ୍ୟ। ମାଆମାନେ ସକାଳୁ ସକାଳୁ ଉଠି ଯାହାକି ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ସହିତ ଯେଉଁ ରହିଛି ହବିଷ୍ୟାଳି କେନ୍ଦ୍ରରେ ସେଠାରେ ପୂଜା ଅର୍ଚ୍ଚନା ଜାରି ରହିଛି ଏବଂ ଏହାପରେ ଶ୍ରୀମନ୍ଦିର ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସକାଳୁ ସକାଳୁ ପୂଜା ଆରମ୍ଭ ହୋଇଯାଇଛନ୍ତି ଏବଂ ବିଶେଷ କରି ରାଇ ଦାମୋଦର ପୂଜା କରାଯାଉଛି ଏବଂ ସମସ୍ତ ଯେଉଁ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି ତଥା ବ୍ରତଧାରୀମାନେ ରହିଛନ୍ତି ଅତି ଆନନ୍ଦ ଉଲ୍ଲାସର ସହିତ ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସମସ୍ତେ କୃଷ୍ଣ ବେଶ ରାଧା ବେଶରେ ଯାହାକି ବେଶ ଧାରଣ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଆଜି ଦ୍ୱିତୀୟ ଦିନରେ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ଆଲୋଚନା କରିବା, ମା କ'ଣ କହିବେ, କେମିତି ଲାଗୁଛି ଏଠି ଆସି ପହଞ୍ଚି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି? ଇଏ ମୋ ତଣ୍ଟି ପଡ଼ିଯାଇ ତ ଆମର ଅଲଗା ଲୋକ ମୁଁ ତ ସବୁବେଳେ ଆସୁଛି, ମୋର ତ ସବୁ ଭଲ ଚାଲିଛି ଆଉ ଏମିତିକା ଠାକୁର ପୂଜା ଗାଧୋଇକରି ଆସିବୁ, ତୋରା ପାଣି ଦେବୁ, ଠାକୁର ଦର୍ଶନ କରିବାକୁ ଯିବୁ, ତାପରେ ପୂଜା ସଦା ଏସବୁ ଜିନିଷ କରିଲା ପରେ ଭଲ ଅଛି। ବିଲକୁଲ, ସବୁ ବ୍ୟବସ୍ଥାକୁ ସ୍ୱାଗତ କରୁଛନ୍ତି ଯେଉଁମାନେ ଆସିନଥିଲେ, ପଞ୍ଜୀକରଣ କରି ସେମାନଙ୍କ ପାଇଁ ବି ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାରର ବ୍ୟବସ୍ଥା ହୋଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ସୁରୁଖୁରୁ ଭାବେ ମାନେ ପୂଜାର୍ଚ୍ଚନା କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ପୂର୍ବ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।